ସ୍ୱାସ୍ଥ୍ୟ ବର୍ଷର ସମ୍ପର୍କ ଆସନ୍ତା 2021 ଜୁଲାଇ 6ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରିତ୍ୟାଗ କରିବ ଯୁକ୍ତରାଷ୍ଟ୍ର ଆମେରିକା ଏନେକି ସୂଚନା ଦେଇଛି ମିଳିତ ଜାତିସଂଘ କରୋନା ମହାମାରୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ହାତ କଣ୍ଠି ସାଜିଥିବା ଅଭିଯୋଗରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋଟିସ୍ ଦେଇଛନ୍ତି ନୋଟିସ୍ ଆଧାରରେ ଆସନ୍ତା ବର୍ଷ ଜୁଲାଇ 6ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବିଦାୟ ନେବ ଆମେରିକା ତେବେ ସଦସ୍ୟତା ତ୍ୟାଗ କରିବା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଜେନେଭା ସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବିଭିନ୍ନ ଦେୟ ବାବଦରେ 200 ନିୟୁତ ଡଲାରରୁ ଅଧିକ ପୈଠ କରିବେ ଚୀନର ଉବାନରୁ ବାହାରିଥିବା କରୋନା ଭୂତାଣୁର ଭୟଙ୍କର ସଂକ୍ରମଣରେ ଆମେରିକା ବ୍ୟାପକ କ୍ଷତିଗ୍ରସ୍ତ ହେବା ପରେ କିଛି ମାସ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ପ୍ରକାଶ ପାଇଛି ଫଳରେ ଦୀର୍ଘ 70 ବର୍ଷ ଧରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ରହିଥିବା ଆମେରିକା ଏହାର ସଦସ୍ୟତା ତ୍ୟାଗ କରିବା ଲାଗି ନିଷ୍ପତ୍ତି ନେଇଛି ଭୂତାଣୁ ସମ୍ପର୍କରେ ଚୀନ ଦେଇଥିବା ଭୁଲ ସୂଚନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରୋତ୍ସାହିତ କରୁଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ଅଭିଯୋଗ କରିଥିଲେ ତାହାକୁ ସଂଗଠନ ଖଣ୍ଡନ କରିଥିଲା